ସିରୁଇ ଲିଲି ପର୍ବ କେଉଁଠାରେ ପାଳନ କରାଯାଏ? ଏ. ସିକିମ ବି. ମଣିପୁର ସି. ଆସାମ ଡି. କେରଳ ସଠିକ୍ ଉତ୍ତର ମଣିପୁର। ରଥ ସପ୍ତମୀ ପର୍ବ କେଉଁଠାରେ ପାଳନ କରାଯାଏ? ଏ. ଆନ୍ଧ୍ରପ୍ରଦେଶ ବି. ଛତିଶଗଡ଼ ସି. ଓଡ଼ିଶା ଡି. ମଣିପୁର ସଠିକ୍ ଉତ୍ତର ଆନ୍ଧ୍ରପ୍ରଦେଶ। ନାଗାଲାଣ୍ଡରେ ପାଳନ କରାଯାଉଥିବା ହର୍ଣ୍ଣବିଲ୍ ମହୋତ୍ସବ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଏ. 3 ଦିନ ବି. 5 ଦିନ ସି. 10 ଦିନ ଡି. 1 ଦିନ ସଠିକ୍ ଉତ୍ତର 10 ଦିନ। କେଉଁ ପର୍ବକୁ ତାମିଲନାଡୁର ନୂଆ ବର୍ଷ ଭାବେ ପାଳନ କରାଯାଏ? ଏ. ଗୁଡ଼ି ପଡ଼ୱା ବି. ପୋଙ୍ଗଲ ସି. ନୂଆଖାଇ ଡି. ପଣା ସଂକ୍ରାନ୍ତି ସଠିକ୍ ଉତ୍ତର ପୋଙ୍ଗଲ। ଓଡ଼ିଶାର କେଉଁଠାରେ ଧନୁଯାତ୍ରା ପାଳନ କରାଯାଏ? ଏ. ବାଲେଶ୍ୱର ବି. ବରଗଡ଼ ସି. ମାଲକାନଗିରି ଡି. ନୂଆପଡ଼ା ସଠିକ୍ ଉତ୍ତର ବରଗଡ଼। କେଉଁ ରାଜ୍ୟରେ ମେରା ହଉ ଛଙ୍ଗୁବା ପର୍ବ ପାଳନ କରାଯାଏ? ଏ. ମଣିପୁର ବି. ଉତ୍ତରପ୍ରଦେଶ ସି. ମହାରାଷ୍ଟ୍ର ଡି. କେରଳ ସଠିକ୍ ଉତ୍ତର ମଣିପୁର। ଜହ୍ନାଇ ପୂର୍ଣ୍ଣିମା ପର୍ବ କେଉଁ ଦେଶରେ ପାଳନ କରାଯାଏ? ଏ. ନେପାଳ ବି. ଭୁଟାନ ସି. ଭାରତ ଡି. ଶ୍ରୀଲଙ୍କା ସଠିକ୍ ଉତ୍ତର ନେପାଳ। ବିହୁ ପର୍ବ କେଉଁ ରାଜ୍ୟରେ ପାଳନ କରାଯାଏ? ଏ. ପଶ୍ଚିମବଙ୍ଗ ବି. ଆସାମ ସି. ନାଗାଲାଣ୍ଡ ଡି. ତ୍ରିପୁରା ସଠିକ୍ ଉତ୍ତର ଆସାମ। ହରେଲା ପର୍ବ କେଉଁ ରାଜ୍ୟରେ ପାଳନ କରାଯାଏ? ଏ. ଉତ୍ତରପ୍ରଦେଶ ବି. ହରିୟାଣା ସି. ଉତ୍ତରାଖଣ୍ଡ ଡି. ଓଡ଼ିଶା ସଠିକ୍ ଉତ୍ତର ଉତ୍ତରାଖଣ୍ଡ।